ଫୋନ୍ଟା ବି ଏତିକି ବେଳେ ଆସିବାର ଥିଲା। ଆଦି ତୁ ଟିକେ ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆରେ ଛାଡ଼ ହାତଟା, ସାଙ୍ଗେ ସାଙ୍ଗେ ଆସୁଛି ପୁରା କହିଲି, ଛାଡ଼। ହ୍ୟାଲୋ ହ୍ୟାଲୋ, ଆପଣ ମାନସୀ ମ୍ୟାଡ଼ାମ୍ଙ୍କ ଭଉଣୀ କହୁଥିଲେ? ହଁ, ଆକ୍ଚୁଆଲି ମାନସୀ ମ୍ୟାଡ଼ାମ୍ଙ୍କ ଡେଥ୍ ହେଇଯାଇଛି, ଆମେ ପର୍ଟିକୁଲାର ଆଡ୍ରେସ୍ଟା ପାଉନୁ, କେଉଁଠିକି ଡେଡ୍ ବଡି ପଠେଇବୁ। ହ୍ୱାଟ୍ ନନ୍ସେନ୍ସ, ମୋ ଦି ତ ମୋ ପାଖରେ ଦି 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 ଦି। ଆରେ ତୁ ମନ ଦୁଃଖ କରୁଛୁ କାହିଁକି? ତୁ କ'ଣ ଭାବୁଛୁ ମୁଁ ତତେ ଛାଡ଼ିକି ପଳେଇଛି ବୋଲି? ଜୀବନ ସାରା ମୁଁ ତୋ ଚାରିପାଖରେ ଅଛି। ପ୍ରୀତମ ଭାଇ କ'ଣ କହିବେ? ତମେ ଦୁଇ ଜଣଙ୍କ ସିଙ୍କ୍ରୋନାଇଜ୍ ଏତେ ସୁନ୍ଦର ଥିଲା, ଏତେ ବଢ଼ିଆ ଥିଲା, ଲାଗୁଥିଲା ହେଉଛି ଜଣେ ନାଚିଲା ଭଳିଆ। ଯେଉଁଟାକି ହେଉଛି ଡୁଏଟ୍ରେ ହେଉଛି, ସେଇଟା ହେଉଛି ବହୁତ କଷ୍ଟ ଜିନିଷ, ବହୁତ ଡର ଜିନିଷ, ଆଉ ଯଦି ସେଇଟା ସମାନ ହେଇଯାଏ ସେଇଟା ବହୁତ ସୁନ୍ଦର ଦେଖାଯାଏ। ତମେ ଦୁଇ ଜଣ ସୁପର ଡ୍ୟାନ୍ସ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସାର୍। ବହୁତ ବଢ଼ିଆ ସୁନ୍ଦର ଡୁଏଟ୍ ଦୁଇ ଜଣ ପରଫର୍ମ କଲ, ବଢ଼ିଆ କୋରିଓଗ୍ରାଫି ୱାଜ୍ ଭେରି ଗୁଡ୍, ମାନେ ପରଫର୍ମାନ୍ସ ଏ ୱାନ୍। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ତରଙ୍ଗ ପରିବାର ମହାମୁକାବଲା ସିଜନ୍ 5।